ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବଡ଼ ଖବର ଅଛି, ଖୁସି ଖବର। ଯଦି ଆପଣଙ୍କର ରେସନ୍ କାର୍ଡ଼ ଅଛି ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଦେଖିବା ରେସନ୍ କାର୍ଡ଼ରେ ହୋଇଥିବା ବଡ଼ ପରିବର୍ତ୍ତନ, ଏବେ କ'ଣ ପରିବର୍ତ୍ତନ ହୋଇଛି ଆଉ କ'ଣ ଲାଭ ହେବାର ଅଛି, ତେଣୁ ଭିଡ଼ିଓ ପୁରା ଦେଖନ୍ତୁ। ତ ଆପଣ କମେଣ୍ଟ କରି କୁହନ୍ତୁ ଆପଣଙ୍କ ପାଖରେ କେଉଁ ରେସନ୍ କାର୍ଡ଼ ଅଛି, APL, BPL, ଅନ୍ତୋଦୟ କିମ୍ବା କୌଣସି ବି ନାହିଁ। ତ ଚାଲନ୍ତୁ ଜାଣିବା କ'ଣ ପରିବର୍ତ୍ତନ ହୋଇଛି ଆଉ କ'ଣ ଲାଭ ଅଛି। ଡିଜିଟାଲ ରେସନ୍ କାର୍ଡ଼, ରେସନ୍ କାର୍ଡ଼କୁ ବଦଳାଇ ଡିଜିଟାଲ କରି ଦିଆଯାଇଛି। ଏଥିରେ କେତେ ପ୍ରକାରର ପରିବର୍ତ୍ତନ କରାଯାଇଛି। ନୂଆ ରେସନ୍ କାର୍ଡ଼ ଏବେ ATM ଭଳି ଦେଖାଯିବ। ଏଥିରେ ଛୋଟ ଚିପ୍ ମଧ୍ୟ ଲାଗିଛି। ଏହି ରେସନ୍ କାର୍ଡ଼ରେ ଏବେ ପରିବାରର ମୁଖ୍ୟ ପୁରୁଷଙ୍କ ନାମ ହଟାଇ ମହିଳା ଯିଏ ଘରେ ବଡ଼ ଥିବେ ତାଙ୍କର ନାମ ଯୋଡ଼ାଯିବ। କହିବାର ତାତ୍ପର୍ଯ୍ୟ ଏହା କି ରେସନ୍ କାର୍ଡ଼ରେ ଏବେ ପୁରୁଷଙ୍କ ଜାଗାରେ ମହିଳାଙ୍କ ନାମ ସର୍ବୋପରି ହେବ। ଏହି କାର୍ଡ଼ ଆଧାର କାର୍ଡ଼ରେ ଯୋଡ଼ିଥିବ। ଡିଜିଟାଲ ରେସନ୍ କାର୍ଡ଼କୁ ଲାଇଫ୍ ଟାଇମ୍ ପାଇଁ ବନାଯାଇଛି। ଏହାର ଲିମିଟ୍ ଶେଷ ହେବ ନାହିଁ। ଆଗରୁ ପ୍ରତ୍ୟେକ 5 ବର୍ଷରେ ରେସନ୍ କାର୍ଡ଼କୁ ରିନ୍ୟୁ କରିବାକୁ ପଡ଼ୁଥିଲା, ଏହି କାର୍ଡ଼ରେ ଏହାର ଦରକାର ପଡ଼ିବ ନାହିଁ। ଏହା ଲାଇଫ୍ ଟାଇମ୍ ପାଇଁ ରେସନ୍ କାର୍ଡ଼ ହେବ। ଡିଜିଟାଲ ରେସନ୍ କାର୍ଡ଼ରୁ ମିଳିବା ଲାଭ, ସରକାରଙ୍କ ଏହି ନୂଆ ଟେକ୍ନୋଲୋଜିରେ ଏବେ ଗ୍ରାହକଙ୍କୁ ଉଚ୍ଚ ମୂଲ୍ୟ ଆଉ ସଫାସୁତୁରା ରେସନ୍ ଦିଆଯିବ। ଗ୍ରାହକଙ୍କୁ ପୁରୁଣା ରେସନ୍ ମିଳିବ ନାହିଁ। ରେସନ୍ କାର୍ଡ଼ର ଦୋକାନରେ ଠକାମିକୁ ରୋକିବା ପାଇଁ ବ୍ୟକ୍ତିକୁ ଆଙ୍ଗୁଠି ଲଗାଇବା ପରେ ହିଁ ରେସନ୍ ମିଳିବ। ମାନେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବାୟୋମେଟ୍ରିକ୍ କରି ଦିଆଯାଇଛି, ଯେଉଁଥିରେ ଦୋକାନୀଙ୍କ ଦ୍ୱାରା ଠକାମିର ପ୍ରଶ୍ନ ହିଁ ଉଠିବ ନାହିଁ। ଏହି ସୁବିଧା 9 ଫେବୃଆରୀରୁ ଆରମ୍ଭ କରି ଦିଆଯାଇଛି। ଏବେ ପର୍ଯ୍ୟନ୍ତ କେତେ ଲୋକ ଏହି ସୁବିଧାର ଲାଭ ନେଇ ସାରିଛନ୍ତି? BPL, ନାରଙ୍ଗୀ, ନୀଳ, ହଳଦିଆ ରେସନ୍ କାର୍ଡ଼ ମିଳୁଥିବା ଲାଭ। ନୀଳ ରଙ୍ଗର ରେସନ୍ କାର୍ଡ଼ରୁ ଲାଭ, ଏହି ରେସନ୍ କାର୍ଡ଼ ତାଙ୍କୁ ଦିଆଯାଏ ଯାହା ପାଖରେ LPG ଗ୍ୟାସ୍ କନେକ୍ସନ୍ ନାହିଁ। ତାଙ୍କୁ ସବସିଡ଼ି ଖାଦ୍ୟ ଉତ୍ପାଦନ ବ୍ୟତୀତ ସବସିଡ଼ିରୁ କିରୋସିନ୍ ପ୍ରଦାନ କରିଥାଏ। ବିକଳାଙ୍ଗ, ବିଧବା, 60 ବର୍ଷରୁ ଅଧିକ ବୃଦ୍ଧ ଯାହାର କୌଣସି ସାହାରା ଏମ୍ ଆୟକର ସାଧନ ନଥିବ ତାଙ୍କୁ ଏହି କାର୍ଡ଼ ଦିଆଯାଏ। ସରକାରଙ୍କ ନିୟମ ବଦଳୁଥିବା ଆଧାରରେ ଏବେ ଉଜ୍ଜ୍ୱଳା ଯୋଜନାର ମଧ୍ୟ ଏଥିରେ ସାମିଲ କରାଯାଇଛି। ସରକାର ଏହି ଶ୍ରେଣୀରେ ଆସୁଥିବା ଲୋକଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ଦେଇଥାଏ। BPL କାର୍ଡ଼, ଗରିବ ରେଖାରୁ ତଳେ ଆସୁଥିବା ଲୋକଙ୍କୁ ଏହି କାର୍ଡ଼ ଦିଆଯାଏ। ଯେଉଁମାନଙ୍କ ପାଖରେ ନିଜର ଜମି ନାହିଁ ସରକାର ସେମାନଙ୍କୁ ଏହି କାର୍ଡ଼ ଦ୍ୱାରା ପ୍ରତିମାସ 35 କେଜି ଚାଉଳ 3 ଟଙ୍କା ଦରରେ ଉପଲବ୍ଧ କରାଯାଏ। ଚାଉଳ ସହିତ ଗହମ, ଚିନି, ଲୁଣ, କିରୋସିନ ତେଲ ମିଳିଥାଏ। ଏହି କାର୍ଡ଼ରେ ଉପଭୋକ୍ତାଙ୍କୁ ବ୍ୟାଙ୍କରେ କମ୍ ସୁଧରେ ଲୋନ୍ର ସୁବିଧା ଦିଆଯାଏ। ନାରଙ୍ଗୀ ରେସନ୍ କାର୍ଡ଼, ଏହି କାର୍ଡ଼ ସେହି ପରିବାରଙ୍କୁ ମିଳିଥାଏ ଯାହାର ପୁରା ବାର୍ଷିକ ଆୟ ଗରିବ ରେଖାରୁ ଉପରେ ହୋଇଥାଏ। ଗ୍ରାମୀଣ ସ୍ଥାନରେ ଯେଉଁ ପରିବାରର ମୋଟ ଆୟ 6,400 ଟଙ୍କା ପ୍ରତିବର୍ଷରୁ ଅଧିକ ଅଛି ତ ତାଙ୍କୁ, ଆଉ ଯିଏ ସବସିଡ଼ି ଖାଦ୍ୟ ଉତ୍ପାଦକ ନେବାକୁ ଚାହୁଁଛନ୍ତି ତାଙ୍କୁ କାର୍ଡ଼ ଦିଆଯାଏ। ହଳଦିଆ ରେସନ୍ କାର୍ଡ଼, ଏହି ରଙ୍ଗର ରେସନ୍ କାର୍ଡ଼ରୁ ଲାଭାର୍ଥୀଙ୍କୁ କମ୍ ଦରରେ ଜନବିତରଣ ଦୋକାନରୁ ଗହମ ବା ଚାଉଳ ମିଳିଥାଏ। ଏହି କାର୍ଡ଼ରେ ଏବେ ପରିବର୍ତ୍ତନ କରାଯାଇଛି। ଏବେ ଏହି କାର୍ଡ଼ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ନାମରେ ଲୋକଙ୍କୁ ଦିଆଯାଉଛି। ଏହି କାର୍ଡ଼ରେ ବରିଷ୍ଠ ମହିଳାଙ୍କ ନାମ ପରିବାରର ମୁଖିଆ ନାମରେ ରହିବ। ଏହି କାର୍ଡ଼ରେ 14 କେଜି ଗହମ, 21 କେଜି ଚାଉଳ ଶସ୍ତା ଦରରେ ମିଳିଥାଏ। ଫ୍ରେଣ୍ଡସ୍, ଏହି ସବୁ କାର୍ଡ଼ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ହୋଇପାରେ। ଏବେ ଅନ୍ତୋଦୟ ରାସନ୍ କାର୍ଡ଼, ଏହା ପୁରା ଦେଶରେ ଲାଗୁ ଅଛି। ଏବେ ରାସନ୍ କାର୍ଡ଼ ବନିବ ଡିଜିଟାଲ, ବାୟୋମେଟ୍ରିକ୍ ଦ୍ୱାରା ମିଳିବ। ଯେବେ ପର୍ଯ୍ୟନ୍ତ ଆପଣ ଆଙ୍ଗୁଠି ନ ଲଗାଇବେ ତେବେ ପର୍ଯ୍ୟନ୍ତ ରାସନ୍ ମିଳିବ ନାହିଁ। ଏଥିରେ ଠକାମି ସବୁ ବନ୍ଦ ହେବ, ସେଥିପାଇଁ ଡିଜିଟାଲ କରି ଦିଆଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।